ଏଇଟା ରାମଗିରିର ଗୋଟେ ସାପ ଗୁମ୍ଫା। ଏଇଠି ଆଗ କାଳରେ ବଡ଼ ସାପ ଗୋଟେ ରହୁଥିଲା ପୁଣି ଏଠି, ଯାହା ଶୁଣିବାକୁ ମିଳେ। ଏବେ ତ ସାପ ବି ଦେଖାଯାଉ ନାହିଁ। ଏଇଠି ଏଇଠୁ ପାହାଡ଼ରୁ ଆସିକି ଏଇ ଗୁମ୍ଫା ଭିତରକୁ ପଶି ଦେଇକି ଏଇ ଗୁମ୍ଫା ଦେଖନ୍ତୁ, ଦେଖେଇ ଦିଅନ୍ତୁ। ଏଠି ଆମର ବାବୁ ଜଣେ ଅଛନ୍ତି, ଏ ଗୁମ୍ଫା ଦେଖେଇବ। ଏଇଠି ଗୁମ୍ଫାଟା, ଏଇଠି ବିଭିନ୍ନ ସରୀସୃପ ସାପ ରୁହନ୍ତି। ଏଇଟା ହେଉଛି ସନ୍ତସନ୍ତିଆ ଜାଗା, ସେଥିପାଇଁ ଥଣ୍ଡା ଅଞ୍ଚଳରେ ବେଶୀ ରୁହନ୍ତି ସାପ ଗୁଡ଼ାକ। ଏଠି ଦିନକୁ ଯାହା 12ଟା ଘଣ୍ଟେ ହେଲେ ଏଠି ଖରା ପଡ଼ିବ, ଆଉ ବାକି ତକ ଅଲଗା ଟାଇମ୍ରେ ଖରା ଜମା ପଡ଼ିବ ନାହିଁ। ଏଠୁ ସାପ ଆସିକି କେଉଁ ପଟେ ଯାଉଥିଲା? ଏପଟେ ଯାଉଥିଲା। ଏଇପଟେ। ଏଇଟା ବହୁତ 50-60 ବର୍ଷ ପୂର୍ବରୁ ଏଇଟା ଆମେ ଯାହା ଶୁଣିଲୁ। ଶୁଣିଲା ପରେ ଆଜି ଆମେ ବି ଚାହିଁଲୁ ଟିକେ ରେକର୍ଡ଼ିଂ କରିକି ଆମେ ଦେଖେଇବା। ଏଠି ଦେଖନ୍ତୁ, ବଡ଼ ବଡ଼ ପଥର ଯାକ। ପଥର ଗୁଡ଼ାକ ଅଛି। ଏଠି ଆମେ ବର୍ତ୍ତମାନ ଉପରକୁ ଆସିଥିଲୁ, ଉପରରୁ ତଳକୁ ଖସୁଛୁ। ସେ ବାବୁ ଆଙ୍କେ ଆମକୁ ଦେଖାଉଛନ୍ତି କେଉଁ ଜାଗା କେମିତି ଥିଲା। ଏଠି ବଡ଼ ଭୟଙ୍କର ଜାଗା। ତଳକୁ ଆହୁରି ପୁଣି ଖସିବୁ ଆମେ 50-60 ଫୁଟ। ଏଇଟା ପାହାଡ଼, ପଥର ହିଁ ପଥର ଏଠି। ଏଠି ପାଣି ଆସିକି ତଳକୁ ପଡ଼ୁଛି। ଏଇଟା ୱାଟରଫଲ୍ ଭଳିଆ ଦେଖାଯାଉଛି। ରାସ୍ତାଘାଟ ଅଭାବ ଯୋଗୁଁ ଏଇଟା ଟିକେ ଲୋକ ସହିତ ଆସିପାରୁନାହାନ୍ତି। ହଁ, ଏଠି ଏଠୁ ଆସିକି ଯୋଗା ରାସ୍ତାଘାଟ ନାହିଁ, ତେଣୁକରି ଲୋକମାନେ ଏଠି ଆସିପାରୁନାହାନ୍ତି, ଯାହାଫଳରେ ଆମର ଏଇଟା ଦର୍ଶନୀୟ ସ୍ଥାନ। ଦିନକୁ ଦିନ ଆସିବ, ଏଇ ଜାଗା ନିଶ୍ଚିନ୍ତ ଗୋଟେ ଦର୍ଶନୀୟ ସ୍ଥାନ ହେଇଯିବ। କିନ୍ତୁ ସନ୍ଧ୍ୟାବେଳେ ଆପଣ ଆସିବେ, ନିଶ୍ଚିନ୍ତ ଡରିବେ। ଆମେ ଏବେ 12ଟା ଘଣ୍ଟେ ହେଇଛି, ଘଣ୍ଟେ ଭିତରେ ଆସିଛୁ। ଏବେ ଜଷ୍ଟ ଖରା ପଡ଼ିଛି ଏଇ ଜାଗାରେ, ନହେଲେ ଏଠି ଟୋଟାଲ୍ ଖରା ପଡ଼ିବ ନାହିଁ। ସକାଳେ ସନ୍ଧ୍ୟାରେ ଟୋଟାଲ୍ ଖରା ପଡ଼ିବ ନାହିଁ। ବଢ଼ିଆ ଜାଗା ଏଇଟା। ଦେଖିବେ, ସନ୍ଧ୍ୟା ସମୟରେ ଆସିଲେ ଡର ବି ଲାଗିବ ଏକୁଟିଆ ଆସିଲେ। ବାବୁ ଜଣେ ତଳକୁ ଖସି ଖସି ଯାଉଛନ୍ତି। ବଢ଼ିଆ ଜାଗା ଗୋଟେ, ପାଣି ପଡ଼ୁଛି ତଳକୁ। ଚେଷ୍ଟା କରୁଛି ମୁଁ ବି ଯିବା ପାଇଁ, କିନ୍ତୁ ଦେଖିକି ଡର ଲାଗୁଛି। ହଁ, ଏଇଠି ବାବୁ କହୁଛନ୍ତି ସେଇ ଭିତରେ 30-40 ଫୁଟ ଭିତରକୁ ହେବ ପୁଣି ଏଠି ଗୁମ୍ଫା। ଏଠି ପାଣି ପଡ଼ୁଛି, ପାଣି ପଡ଼ି ପଡ଼ି ଏଇଟା ଗଭୀର ହେଇଯାଇଛି। ପଥର ଏପଟେ ପଥର, ଏପଟେ ପଥର, ଆଉ ଉପରୁ ପାଣି ପଡ଼ୁଛି। ଏଇଟା 10-15 ଫୁଟ ଉପରୁ ପାଣି ପଡ଼ୁଛି, ତଥାପି ଏଠି ଗୋଟେ ଗଭୀର। ଏ ଦେଖନ୍ତୁ, ପୁରା ସାଉଣ୍ଡ ହେଉଛି, ଦୁମ୍ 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 ସାଉଣ୍ଡ ହେଉଛି ପାଣି ପଡ଼ିକି। ଏଇଟା ପଚାରିବା ଏଇ ବାବୁଙ୍କୁ, ଏଇଟା ଖରାଦିନ ପାଣି ଶୁଖୁଛି ନା ନାହିଁ? ନାଇଁ ସାର୍, ଶୁଖୁନା ଏଠି ପାଣି। ଏ ଶୁଖିବ ନାହିଁ ପାଣି। ଏଇ ଉପରେ ଗୋଟେ ପାୱାର କନେକ୍ସନ୍ ସିଷ୍ଟମ୍ ଗୋଟେ କରାହେଇଛି। ମୁଁ ଆଉ ଗୋଟେ ଦିନ ବ୍ଲଗ୍ରେ ଦେଖେଇବି ନିଶ୍ଚିନ୍ତ। ସେଇ ଇଏରେ କରେଣ୍ଟ ତିଆରି କରିକି, କରେଣ୍ଟ ଉଦ୍ଭାବନ କରିକି ଗୋଟେ ଗାଁକୁ ସପ୍ଲାଇ କରିବାର ବ୍ୟବସ୍ଥା ଅଛି। ମୁଁ ଆଉ ଗୋଟେ ଦିନ ଆସିକି ଦେଖେଇବି। ଏଇ ପାହାଡ଼ରୁ ଝରୁଥିବା ପାଣିରେ ଗୋଟେ ଡାଇନାମ୍ ସିଷ୍ଟମ୍ କରାହେଇକି ଗୋଟେ ଗାଁରେ କରେଣ୍ଟ ସପ୍ଲାଇ ହେବାର ବ୍ୟବସ୍ଥା କରାହେଇଛି। ଦେଖିବା ଆଉ ଗୋଟେ ଦିନ। ଇଆଡ଼େ ବିଭିନ୍ନ ପ୍ରକାର ପିକନିକ୍ କରିବା ପାଇଁ ବଢ଼ିଆ ପ୍ଲେସ୍ ଅଛି। ଏଇଟା ରାସ୍ତା କନେକ୍ସନ୍ ହେଇଗଲେ ଦିନେ ନହେଲେ ଦିନେ ଏଠି ଗୋଟେ ପିକନିକ୍ ସ୍ପଟ୍ ହେବ, ଏଇଟା ସନ୍ଦେହ ନାହିଁ। ବଢ଼ିଆ ଜାଗା ଅଛି। ଏପଟେ ଏତେ ସନ୍ତସନ୍ତିଆ ଦେଖାଯାଉନି, କିନ୍ତୁ ଏଇ ଉପରକୁ ଭୟଙ୍କର ଦେଖାଯାଉଛି। ଖାଲି ଏଠି ଉପରେ ଦେଖିବ ଖାଲି ପଥର ହିଁ ପଥର। ବଢ଼ିଆ ଜାଗା। ଥରେ ନିଶ୍ଚିନ୍ତ ଆସନ୍ତୁ, ଆସିଲେ ଦେଖିବେ ଏ ଜାଗାରେ କେମିତି କ'ଣ ହେଇଛି, ବିଶ୍ୱାସ କରିବେନି ଆପଣ, ଆସିକି ଦେଖନ୍ତୁ। ଧନ୍ୟବାଦ।